ବର୍ତ୍ତମାନ ଜନଜାଗରଣ ଯାତ୍ରା ଯେଉଁ ଚାଲିଛି ଆମର ଦରଦାମ ବୃଦ୍ଧିକୁ ନେଇକି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ବହୁତ ପ୍ରସଙ୍ଗ, ବିଶେଷ କରି ମହିଳା ସୁରକ୍ଷା, ଏ ସବୁର ଯେଉଁ ଜନ ଆକ୍ରୋଶ ରହିଛି। ଏବଂ ଆପଣ ବର୍ତ୍ତମାନ ପଚାରୁଥିଲେ ନା ସଭାପତିଙ୍କୁ ଯେ କ'ଣ ମୁଖ୍ୟ ମହିଳାମାନଙ୍କ ପାଇଁ, ମୁଖ୍ୟତଃ ସବୁ ଦରଦାମ ବୃଦ୍ଧି କହିଲେ ପ୍ରଥମେ ତ ଗୋଟେ ମହିଳା ହାଣ୍ଡିଶାଳରୁ ଗୋଟେ ମାଆକୁ ହେଉଛି ବେଶୀ ବାଧେ, ଯେତେବେଳେ ସେ ତା ଛୁଆଟିକୁ ଟାଇମ୍ରେ ଖାଇବାକୁ ଖଣ୍ଡିଏ ଦେଇପାରେନି। ଏ ସବୁ ପ୍ରସଙ୍ଗ ହେଉଛି ମହିଳାମାନଙ୍କ ପ୍ରସଙ୍ଗ, ତେଣୁ ଏ ସବୁର ଯେଉଁ ଆକ୍ରୋଶ ରହିଛି ଲୋକଙ୍କ ପାଖରେ ସେ ସଚେତନତା ସୃଷ୍ଟି କରିବା ପାଇଁ, ଏବଂ ଜନସାଧାରଣଙ୍କ ସହିତ କଂଗ୍ରେସ ତା'ର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ଆଜି ଜନଜାଗରଣ ଯାତ୍ରାର ଆୟୋଜନ କରାଯାଇଛି। ନିଶ୍ଚିତ ଆମେ ଆଜି ଯେଉଁ ନବନିଯୁକ୍ତ ମହିଳା କଂଗ୍ରେସ, ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରିଣୀ ଏବଂ ଜିଲ୍ଲା ମହିଳା କଂଗ୍ରେସର ଆଜି ସମ୍ବର୍ଦ୍ଧିତ କରାଗଲା, ଏବଂ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହେଲା ଯେ ତୃଣମୂଳ ସ୍ତରରୁ ପ୍ରତି ପୁରପଲ୍ଲୀରେ ପହଞ୍ଚିବ ଏବଂ ସରକାରଙ୍କର ବିଫଳତାକୁ ପ୍ରତି ଘରେ କହିବ। ଏବଂ ବର୍ତ୍ତମାନ ଚର୍ଚ୍ଚିତ ଏବଂ ଓଡ଼ିଶାରେ ଆପଣମାନେ ଜାଣିଥିବେ ଯେଉଁ କଳାହାଣ୍ଡିର ସନ୍ସାଇନ୍ ସ୍କୁଲର ଅଧ୍ୟକ୍ଷା ଯେ ମମିତା ମେହେର ପରିବାର କିଭଳି ନ୍ୟାୟ ପାଇବ, ସେଥିପାଇଁ ପ୍ରତି ଘରେ ଘରେ ମହିଳା ଯାଇକରି ତା'ର ମମିତା ମେହେରଙ୍କର ପରିବାର ନ୍ୟାୟ ପାଇବା ପାଇଁ ଲଢ଼ିବ। ନିଶ୍ଚିନ୍ତ ଏବେ ଆ ପରେ ପରେ ଆମର ଜନଜାଗରଣ ସଭାର ଶୋଭାଯାତ୍ରା କରାଯିବ, ସେଥିପାଇଁ ସରକାରଙ୍କର ବିଫଳତା ଆପଣମାନେ ଜାଣିଥିବେ। ଏ ସରକାର କେବଳ ପ୍ରଚାର ପ୍ରସାର କରିକି ଲୋକମାନଙ୍କୁ ଭୂଆଁ ବୋଲାଉଛନ୍ତି। କିଛି ଦିନ ତଳେ ଦେଖନ୍ତୁ ବର୍ତ୍ତମାନ ତେଲ ଦରକୁ ନେଇକରି ଯେଉଁ ଗ୍ୟାସ୍ର ଦରକୁ ନେଇକରି ସେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ବର୍ତ୍ତମାନ କୁମ୍ଭୀର କାନ୍ଦଣା, କାରଣ ବର୍ତ୍ତମାନ ଇଲେକ୍ସନ୍ ଆସିଗଲା, ସେମାନଙ୍କର ଏଇଭଳି ଏବେ କୁମ୍ଭୀର କାନ୍ଦଣା କାନ୍ଦିବେ। କିନ୍ତୁ ମହିଳା କଂଗ୍ରେସ, କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କ ପାଖରେ ଅଛି। ଆଜି ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଅପରଗତା ସରକାର, ଏ ବିଫଳତା ସରକାରର କୁ ଲୋକଙ୍କ ପାଖରେ ପହଞ୍ଚିବୁ, କାରଣ ଦରଦାମ ବୃଦ୍ଧି ଏବଂ ରୋଜଗାର ଯେଉଁ ବେରୋଜଗାର ବର୍ତ୍ତମାନ, ମାନେ ଯେଉଁ ନିଯୁକ୍ତି କହିଥିଲେ 1 କୋଟି ନିଯୁକ୍ତି ଦେବୁ, ସବୁ ବିଫଳତାକୁ ନେଇ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରିବା ପାଇଁ ମହିଳା କଂଗ୍ରେସ ଏବେ ଜନଜାଗରଣ ସଭାରେ ସାମିଲ ହେବ। ବିଜେଡି ତ ଆନ୍ଦୋଳନ କରୁଛି ଗ୍ୟାସ୍ ଦର ବୃଦ୍ଧିକୁ ନେଇ, ଆପଣ ତ କିଛି କରୁନଥିଲେ, ଆଜି ହଠାତ୍ କାହିଁ କରୁଛନ୍ତି, ସେ ତ ଲଗାତାର କରୁଛନ୍ତି ଆକ୍ଟିଭ୍। ନାଇଁ, ଗ୍ୟାସ୍କୁ ନେଇ ଆମେ ପୂର୍ବରୁ କରିଛୁ, ବର୍ତ୍ତମାନ କରିବୁ, ଏବଂ ସରକାରଙ୍କର ବିଫଳତାକୁ କେବଳ ଜନସାଧାରଣଙ୍କୁ ଜଣାଇବାକୁ ପାଇଁ କହୁଛୁ। ଆଚ୍ଛା, ଇଏ ଯେଉଁ କହୁଛନ୍ତି କ'ଣ ଟିକସ ନେଉନାହାନ୍ତି, ଇଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆସିଗଲା, ଏମାନଙ୍କର କୁମ୍ଭୀର କାନ୍ଦଣା, ଆଉ ଲୋକମାନେ ସମସ୍ତେ ଏପର୍ଯ୍ୟନ୍ତ ଜାଣିଗଲେଣି, ଏ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜାଣିସାରିଲେଣି, କାରଣ ଏମାନଙ୍କର ଏଇ ଯେଉଁ ନାଟକ, ଏ ନାଟକ ସମସ୍ତ ଲୋକମାନେ ଜାଣିଗଲେଣି। ଲୋକମାନେ ଆଗାମୀ ଯେଉଁ ପଞ୍ଚାୟତ ଅଛି ନିର୍ବାଚନ, ସେଥିରେ ଦେଖାଇଦେବେ ଲୋକମାନେ କିଭଳି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପ୍ରଚାର ପ୍ରସାର କରି ଲୋକମାନଙ୍କର ମୁହଁକୁ ବନ୍ଦ କରିଛନ୍ତି, ତାହା ଏବେ ଗ୍ରହଣ କରିବେନି। ସାଧାରଣ ଲୋକଙ୍କ ପାଖରେ, କଂଗ୍ରେସ ପାଖରେ ଲୋକମାନେ ଅଛନ୍ତି। ଆଜି ପ୍ରଥମ ଥର ପାଇଁ ଆମର ଏଠି ମହିଳା କଂଗ୍ରେସର ଫାଷ୍ଟ ଏକ୍ଜିକ୍ୟୁଟିଭ୍ କମିଟି ବସିଛି, ତେଣୁ ବର୍ତ୍ତମାନ ମହିଳାମାନଙ୍କର ଦ୍ୱାରା ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଆରମ୍ଭ ହେବ, ଏବଂ ପ୍ରିୟଙ୍କା ଗାନ୍ଧୀ ଯେଉଁ 40% ସିଟ୍ ମାଗିଛନ୍ତି, ସେ ବିଷୟରେ ମଲ୍ଲିକା, ଆମର ଓଡ଼ିଶା ଗୋଟିଏ ରାଜ୍ୟ, ଏ ରାଜ୍ୟରେ ମହିଳାମାନେ ସବୁଠୁ ବେଶୀ ନିଷ୍ପେଷିତ, ତେଣୁ ମହିଳାମାନଙ୍କୁ ନେଇକି ପ୍ରତି ଜିଲ୍ଲାରେ ଇଏ ହେବ। କେଉଁ ପ୍ରସଙ୍ଗକୁ ନେଇ ସାର୍ କରିବେ, କେଉଁ ପ୍ରସଙ୍ଗ ମହିଳାମାନଙ୍କ ପାଇଁ ବାକି ଅଛି ଆମ ଓଡ଼ିଶାରେ? କାଲି ନା ପରଦିନ ଦେଖୁଛୁ ଗୋଟେ କେଉଁଠି ଗୋଟେ ଛୁଆଟେ ବିକ୍ରି ହେଇଗଲା, ଝିଅଟେ କାଲି ଦେଖାଉଥିଲା ଟିଭିରେ, ଅତ୍ୟାଚାର ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ସବୁ ରକମ ଛୁଆମାନେ ଚୋରି ହେଉଛନ୍ତି, ମହିଳାମାନେ ସବୁଠୁ ବେଶୀ ନିଷ୍ପତ୍ତି, ଯେଉଁ 2-3ଟି ରାଜ୍ୟ ସାରା ଭାରତବର୍ଷରେ ନିଷ୍ପେଷିତ ହେଉଛନ୍ତି, ତା ଭିତରୁ ଓଡ଼ିଶା ଅନ୍ୟତମ, ତେଣୁ ସାରା ଓଡ଼ିଶାରେ ମହିଳାମାନଙ୍କର ଆନ୍ଦୋଳନ ଆରମ୍ଭ ହେବ, ଏବଂ 40% ସିଟ୍ ମଧ୍ୟ ମଗାଯିବ, ଏବଂ ଚାଷୀ ଭାଇମାନଙ୍କୁ କୃତଜ୍ଞତା ଜଣାଯିବ ଆମ ଅନ୍ନଦାତାମାନଙ୍କୁ। ଓଡ଼ିଶାରେ
যদি আমি প্রস্তুত করুছু মহিলা মানুষ 40% দেওয়া প্লিজ লাইক শেয়ার এন্ড সাবস্ক্রাইব টু আওয়ার চ্যানেল এন্ড ইউর কমেন্টস আর ভ্যালুয়েবল অ্যাজ ওয়েল।